ଆଜି ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରିବାକୁ ପଡ଼ିବ, କାହିଁକି ନା ଆଜି ହେଉଛି ବୁଧବାର ଆଉ କାଲି ଲାଷ୍ଟ ଗୁରୁବାର। ଆପଣମାନେ ବି ତ ଜାଣିଛନ୍ତି, ଗୁରୁବାର ହବ ମାନେ ବୁଧବାରଠୁ ହିଁ ସବୁ କାମ ଛିଡେଇବାକୁ ପଡ଼ିବ। ସେଥିପାଇଁ ସବୁ ରୋଷେଇ ଜଲ୍ଦି ସାରିକି ପୁଣି ଘର ଧୁଆ ଧୁଇ କାମରେ ଲାଗି ପଡ଼ିବ, କାରଣ ମୋତେ ସନ୍ଧ୍ୟାବେଳୁ ହିଁ ଚିତା ପକେଇବା କାମ ସାରିବାର ଅଛି। ଯେହେତୁ ମୋ ମଳାଶୁରଙ୍କ ଘର ବି ଏଇ ଗାଁରେ, ମୋତେ ତାଙ୍କ ଘର ଚିତା ବି ପକେଇବାର ଅଛି ଆଉ ଆମ ଘର ଦୁଆର ଚିତା ବି ପକେଇବାର ଅଛି। ଚିତା ପକେଇବା କାମ ତ ସରିଗଲା, ପୁଣି ରାତି 3ଟାରେ ଉଠିଲା ବେଳକୁ ପୁରା ଅନ୍ଧାର, ସେଥିରେ ବି ଦୁଆର ହକା ଓଳେଇବାର ଅଛି। ଦୁଆର ହକା ଓଳେଇ ସାରିକି ମୁଁ ଚାଲିଗଲି ଗାଧେଇବା ପାଇଁ। ବାପ ଘରେ ଥିଲାବେଳେ ଏରା ସବୁ ଆମକୁ ଦେଖିବାକୁ ହିଁ ପଡ଼େନି, ଆମେ ତ ଉଠିଲା ବେଳକୁ ଆମ ବୋଉମାନେ ମାଣ ବସେଇ ସାରିଥାନ୍ତି। ହଉ ଚାଲ, ବାହା ହେଲେ କେତେ ଦାୟିତ୍ୱ ଆଉ କେତେ କର୍ତ୍ତବ୍ୟ। ଏମିତି ଏମିତିରେ ମୁଁ ପୁରା ରେଡି ହେଇଗଲି ଆଉ ଚାଲନ୍ତୁ ଆମେ ଯିବା ମାଣ ବସେଇବା। ଏହି ମାଣକୁ ମିଶେଇଲେ ମୋର 5 ବର୍ଷ ହେଇଗଲା ଏଇ ଘରେ ମାଣ ବସେଇବାର। ମାଙ୍କ ଦୟାରୁ ମୁଁ ସବୁ ପାଇଛି ଆଉ ମାଙ୍କୁ ମୁଁ ଏ ବର୍ଷ ବି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଆଉ ଆମ ଦ୍ୱାରା ଯାହା ଭୁଲ ହେଇଥିବ ଆମକୁ କ୍ଷମା ବି କରନ୍ତୁ। ଆଜିର ଦିନ ବହୁତ ହିଁ ଶାନ୍ତିରେ କଟିଗଲା ଆଉ ଆମେ ସମସ୍ତେ ଶାଶୁ ବୋହୂ ମିଶିକି ଭୋଗ ମଧ୍ୟ ଖାଇଲୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।